ଶ୍ରୀମନ୍ଦିର ପରିକଳ୍ପନା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେତେବେଳେ ରାଜ୍ୟ ସରକାର ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ସେହି ସମୟରୁ ଗୋଟିଏ ଅର୍ପଣ ରଥ ବାହାର କଲେ ଶ୍ରୀମନ୍ଦିର ପରିଚାଳନା ସମିତିର ନୀତି ବିରୁଦ୍ଧରେ ଯାହାକି ନୀତିରେ ନାହିଁ ଏବଂ ଏଇ ଯେଉଁ ଅର୍ପଣ ରଥ ବାହାର କଲେ ପ୍ରତି ଗାଁକୁ ବୁଲେଇବା ପାଇଁ ସେଥିରେ ଚାଉଳ ଅର୍ଥାତ୍ ଉଷୁନା ଚାଉଳ ସହିତ ଅରୁଆ ଚାଉଳ ଏବଂ ଗୁଆ ଏହାକୁ ସଂଗ୍ରହ କରିବା ପାଇଁ ଅର୍ଥ ଦାନ ଆକାରରେ ସଂଗ୍ରହ କରିବା ପାଇଁ ଯେଭଳି ଭାବରେ ସଂଗ୍ରହ କରିକି ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନିତ କଲେ, କେଉଁଠି ସୋଲରେ ତାଙ୍କର ମୂର୍ତ୍ତି ତିଆରିଲେ, କେଉଁଠି ଅଟୋ ଉପରେ ବସେଇକରି ଆପଣଙ୍କର ଭିକ୍ଷା ମାଗିଲା ଭଳିଆ ମହାପ୍ରଭୁଙ୍କୁ ହଟହଟା କରେଇଲେ, ଏଇ ଯେଉଁ ପ୍ରକାରର ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ସଂସ୍କୃତିକୁ ଅପମାନିତ କରିଛନ୍ତି ରାଜ୍ୟ ସରକାର, ଏବଂ ତାହା ସହିତ ମଧ୍ୟ ଅର୍ପଣ ରଥରେ ଉଷୁନା ଚାଉଳ ଆଣିଲେ ଏବଂ ଦାନ ଅର୍ଥକୁ ଆଣିଲେ, ଏବଂ ସେ ଉଷୁନା ଚାଉଳରେ ମହାପ୍ରଭୁ ଜଗନ୍ନାଥଙ୍କର ଆପଣଙ୍କର ମହାପ୍ରସାଦ ସେ ତିଆରି କଲେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ତାଙ୍କର ଶ୍ରୀମନ୍ଦିରରେ ଯେଉଁ ଶ୍ରୀମନ୍ଦିର ପରିଚାଳନା ସମିତି ଅଛି ତାଙ୍କ ନୀତି ବିରୁଦ୍ଧରେ ଇଏ ଯାଇଛି, ଏବଂ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିକୁ ଅପମାନ କରିଛନ୍ତି ଏବଂ ମହାପ୍ରସାଦ ଆକାରରେ ଉଷୁନା ଚାଉଳକୁ ସେମାନେ ବ୍ୟବହାର କରିକି ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ବାଣ୍ଟୁଛନ୍ତି। ଏଇ ଯେଉଁ ସମ୍ପୂର୍ଣ୍ଣ ଭାବରେ ସଂସ୍କୃତିକୁ ଅପମାନ କରାଗଲା, ଏହା ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଯେଭଳି ଭାବରେ ଆଜି ଏ କଥାକୁ ଉଠାଇଛନ୍ତି ଏବଂ ଆପଣଙ୍କର ଯେଉଁ ମହାସୁଆର ନିଯୋଗ ଏବଂ ଶ୍ରୀମନ୍ଦିର ପରିଚାଳନା ସମିତି ଏବଂ ନିଜେ ସମ୍ପୂର୍ଣ୍ଣ ଭାବରେ ପୁରୀର ଗଜପତି ମହାରାଜା ସମ୍ପୂର୍ଣ୍ଣ ଭାବରେ ଏହାକୁ ଯେଭଳି ଭାବରେ ତାଙ୍କ ନିର୍ଦ୍ଦେଶରେ କିମ୍ବା ପରିଚାଳନା ସମିତିରେ କରାଯାଇନାହିଁ, ଯଦି କରାଯାଇନାହିଁ ତାହେଲେ କାହା ନିର୍ଦ୍ଦେଶରେ ଏ ଅର୍ପଣ ରଥ ବାହାରିଲା ଏବଂ ଉଷୁନା ଚାଉଳକୁ ମହାପ୍ରସାଦ ଆକାରରେ ବ୍ୟବହାର କରାଗଲା, କାହା ନିର୍ଦ୍ଦେଶରେ କଲେ? ରାଜ୍ୟ ସରକାର ନିଜେ ମୁଖ୍ୟମନ୍ତ୍ରୀ କରିଛନ୍ତି ନା କିଏ କଲା? ତାହାର ଜବାବ ଆଜି ଭାରତୀୟ ଜନତା ପାର୍ଟି ବିଧାନସଭାରେ ଏ କଥାକୁ ପ୍ରସଙ୍ଗ ଆକାରରେ ଉଠାଇଛି, ଯେଉଁଠି 4.5 କୋଟି ଓଡ଼ିଆଙ୍କର ଭାବକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯାଇଛି। ଶ୍ରୀମନ୍ଦିର ପରିଚାଳନାର ଯେଉଁ ଆମର ଯେଉଁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ଅପମାନିତ କରାଯାଇଛି, ଆଉ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏହାକୁ ବିଧାନସଭାରେ ପ୍ରସଙ୍ଗ ଆକାରରେ ଉଠାଇଛି। ଏବଂ ଯେଉଁମାନେ ଆଜି ଏଠି ଏ ଉଷୁନା ଚାଉଳ ଭର୍ତ୍ତି କଲେ ଏବଂ ଗୋମାଂସ ପ୍ରମୋଟକାରୀ ବା ଯେଉଁମାନେ ପ୍ରୋତ୍ସାହନ କରୁଛନ୍ତି କାମ୍ୟା ଜାନି ଭଳିଆ ମହିଳାଙ୍କୁ ଏଠି କିଭଳି ଭାବରେ ଶ୍ରୀମନ୍ଦିର ପରିସର ଭିତରେ ଭର୍ତ୍ତି କଲେ ତାହାର ଜବାବ ଭାରତୀୟ ଜନତା ପାର୍ଟି ମାଗୁଛି, ଏଣୁ ଏହାକୁ ଆଜି ବିଧାନସଭାରେ ଆମେ ତାର ଜବାବ ମାଗିଛୁ ରାଜ୍ୟ ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଜବାବ ଦିଅନ୍ତୁ। ଦେଖନ୍ତୁ, ପରି ଗୋଟିଏ ଛୋଟ ନିରୀହ ଶିଶୁଟିଏ ଏବଂ ଛୋଟ ସମୟରୁ 6-7 ବର୍ଷର ଝିଅଟିକୁ ଯେଭଳି ଭାବରେ ଯୋଜନାବଦ୍ଧ ଭାବରେ ତାକୁ ଧର୍ଷଣ କରିକିରି ମର୍ଡ଼ର କରାଗଲା ଏବଂ ଏଇ ଯେଉଁ କାଣ୍ଡ ଘଟିଲା ସେଥିରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀଙ୍କର ପ୍ରୋତ୍ସାହନରେ ପ୍ରରୋଚନାରେ ଯେଭଳି ଭାବରେ ରଚନା କରାଯାଇଛି ଏବଂ ଯେତେବେଳେ ଦାବି ଉଠିଲା ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଘଟଣାକ୍ରମ ଘଟିଛି ଯେଭଳି ଭାବରେ ଏ ଘଟଣାକୁ ଚପେଇ ଦିଆଯାଇଛି ଏବଂ ଆନ୍ଦୋଳନକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଆସିଲା ତା'ର 10 ଦିନ ପରେ ଗୋଟିଏ ପୋଖରୀରୁ ଗୋଟିଏ ଅଖାରେ ତାଙ୍କର ଯେଉଁ ସେ ପରୀର ହାଡ଼ ଏବଂ ଚମଡ଼ା ବାହାରିଲା, ଚୁଟି ବାହାରିଲା, ସେଥିରୁ ସମ୍ପୂର୍ଣ୍ଣ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଇନକ୍ୱାରିକୁ ଆସିଲା ଏବଂ ଆଜି ଯେଉଁ ରାୟ ବାହାରିଛି ସେ ରାୟ ପରିପ୍ରେକ୍ଷୀରେ ନିଜେ ପରୀର ମା ସେଥିରେ ସନ୍ତୁଷ୍ଟ ନୁହନ୍ତି, ସେଠିକାର ଜନସାଧାରଣ ସନ୍ତୁଷ୍ଟ ନୁହନ୍ତି, ତାଙ୍କ ପରିବାର ଲୋକ ସନ୍ତୁଷ୍ଟ ନୁହନ୍ତି ଯେ ଗୋଟିଏ ପରୀକୁ ନ୍ୟାୟ ଦେବା ପାଇଁ ଯାଇକରି ଆଉ ଜଣକୁ ସମ୍ପୂର୍ଣ୍ଣ ଭାବରେ ମାନେ ଅନ୍ୟାୟ କରିକି ତାକୁ ଯେଭଳି ଭାବରେ ଦଣ୍ଡ ଦିଆଗଲା ସେ କ୍ଷେତ୍ରରେ ଆଜି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ ଅଛନ୍ତି, ସମ୍ପୃକ୍ତ ମନ୍ତ୍ରୀ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ନିଜେ ସମ୍ପୃକ୍ତ ଅଛନ୍ତି। ଏ କଥା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା ସେଠିକାର ସ୍ଥାନୀୟ ସରପଞ୍ଚ ବି କହିଲେ ସେ କ୍ଷେତ୍ରରେ ଆଜି ବି ଅନ୍ୟାୟ କରାଯାଇଛି, ଆଉ ସେ କ୍ଷେତ୍ରରେ କିଭଳି ଭାବରେ ଆଜି ସେମାନେ ଜବାବ ମାଗୁଛନ୍ତି ତାହାର କୌଣସି ଉତ୍ତର ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ନିଜେ ରାଜ୍ୟ ସରକାର ଘଣ୍ଟ ଘୋଡ଼େଇବା ପାଇଁ ଏଭଳିଆ ଗୋଟିଏ ହୀନ ଉଦ୍ୟମ କରୁଛନ୍ତି। ଓଡ଼ିଶାବାସୀ
ଏହାକୁ ଜାଣିଛନ୍ତି। ଏଇ ଯେଉଁ ସେମାନେ ପ୍ରକଳ କଳ୍ପିତ ଯେଉଁ ଯୋଜନାଟି ଆଜି ମାନେ ଆଜି ସାମ୍ନାକୁ ଆଣୁଛନ୍ତି ସେଥିରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ନିଶ୍ଚିତ ଭାବରେ ଯିବ, ପରୀର ନ୍ୟାୟ ପାଇଁ ମଧ୍ୟ ଆଗାମୀ ଦିନରେ ଆହୁରି ଲଢ଼େଇ କରିବ। राज्य सरकार जवाब दिया चावल महाप्रसाद रांधवा चलना चावल महाप्रसाद रांधवा चलना जगन्नाथ संस्कृति कुठार घात चलना जगन्नाथ संस्कृति कुठार घात सहीबु ना जगन्नाथ संस्कृति कुठार घात सहीबु ना जगन्नाथ संस्कृति कुठार घात सहीबु ना महाप्रसाद पल अवमान मुख्यमंत्री जवाब ମହାପ୍ରସାଦ ମହାପାପ ଯେଉଁଠି ଜଗନ୍ନାଥ ସଂସ୍କୃତିରେ କେନ୍ଦ୍ରରେ କେବେ ବି ଇତିହାସରେ ସୂଚନା ନଥିଲା ଯେ ଏହା ନିଶ୍ଚିତ ଭାବରେ ଗୋଟିଏ ବଡ଼ ତ୍ରୁଟି ରାଜ୍ୟ ସରକାରଙ୍କର ଏବଂ ଆମେ ସିଧା ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ବିଧାୟକ ମାନେ ଅଛନ୍ତି, ବିରୋଧ ମୁଖ୍ୟ ସଚେତକ ଅଛନ୍ତି, ଆମେ ସିଧା ସହିତ ପ୍ରତିକ୍ରିୟା ନେବା ତାଙ୍କ ପାଖରୁ। ପ୍ରକୃତରେ ଏହି ଆଜି ଏବଂ ଏହି ଘଟଣାକୁ ନେଇକି ଯେତେବେଳେ ଆଜି ହଟ୍ଟଗୋଳ ସମ୍ପୂର୍ଣ୍ଣ ବିଧାନସଭାରେ ହେଲା ଏବଂ ବିଧାନସଭା ବର୍ତ୍ତମାନ ସମୟରେ ମୁଲତବୀ ହୋଇଛି 11:30 ପର୍ଯ୍ୟନ୍ତ, ଯେଉଁଟାକି ସମସ୍ୟା ଏବଂ ସମାଧାନର ମନ୍ଦିର। ଏ ମନ୍ଦିର ଯଦି ଆଜି ଯେଉଁ ବିଜୁ ଜନତା ଦଳ ସରକାର ଜଗନ୍ନାଥ ପ୍ରଭୁ ଯେଉଁଟା 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା, ତାକୁ ଯେଭଳି ଭାବରେ ଅପମାନ କରୁଛି, ତାଙ୍କ ସଂସ୍କୃତିକୁ ଯେଉଁଭାବେ ଅପମାନନା କରୁଛି, ତାର ବିରୁଦ୍ଧରେ ଏଠି ନ କହିବୁ କେଉଁଠି କହିବୁ? ଆଜି ଜଗନ୍ନାଥ ପରିକ୍ରମା ନାଁରେ କେତୋଟି ପାଇଖାନା ବନେଇକରି ଅର୍ଥ ଖାଇବା ପାଇଁ ଆରମ୍ଭ କଲେ ଏବଂ ସେମାନେ ଗାଁ ଗାଁକୁ ପ୍ରତ୍ୟେକ ପଞ୍ଚାୟତ 2 ଲକ୍ଷ ଟଙ୍କା ପଠେଇକରି ଗାଁ ଗାଁରେ ଜଗନ୍ନାଥ ପ୍ରଭୁଙ୍କୁ କାଠରେ ପୁତଳା କରିକିରି ଯେଉଁଭଳି ଭାବରେ ବୁଲେଇଲେ ଏବଂ ଖାଲି ବୁଲେଇଲେ ନାହିଁ, ଜନସାଧାରଣ ପାଖରୁ ଚାଉଳ ଏବଂ ଗୁଆ ମାଗିଲେ। ଓଡ଼ିଶାର ଲୋକମାନେ ଭାବୁଥିଲେ ଏ ଚାଉଳ ଗୁଆକୁ ଜାନୁଆରୀ 17 ତାରିଖ ଦିନ ଯେଉଁଦିନ ପରିକ୍ରମା ପ୍ରକଳ୍ପ ହେବ ସେଠି ମହାପ୍ରସାଦର ବ୍ୟବହାର କରିବେ କ'ଣ କରିବେ, କିନ୍ତୁ ତାକୁ ଯେଭଳି ଭାବରେ ବାଟିରେ ଦାଣ୍ଡରେ ପକାଇ ରଖିଲେ ତାହା ଲୋକମାନଙ୍କୁ କୁଠାଘାତ ହେଲା। ଏବଂ ପରବର୍ତ୍ତୀ ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ଏ କଥା ଉଠାଗଲା, ଯେତେବେଳେ ଲୋକମାନଙ୍କର ଯେଉଁ ଭାବନାକୁ ଲୋକମାନଙ୍କର ସମ୍ମାନକୁ ତାକୁ ଏଭଳି ଭାବରେ ଚାଉଳ ଗୁଆ ଆକାରରେ ଆଣିକରି କ'ଣ କଲ, ଏବେ କିଏ ନିର୍ଦ୍ଦେଶ ଦେଲା, କାହା ନିର୍ଦ୍ଦେଶରେ ଜଗନ୍ନାଥ ମନ୍ଦିର ଭିତରେ ଏ ଉଷୁନା ଚାଉଳ ପ୍ରବେଶ କଲା ଏବଂ ତାକୁ ମହାପ୍ରସାଦ ଆଗରେ ରନ୍ଧାଗଲା, ଯେଉଁଟାକି ଯାଞ୍ଚ କମିଟି ବାହାର କଲା ଜଣେଇ ସାରିଲାଣି ଯେ ଇଏ ଉଷୁନା ଚାଉଳ ବ୍ୟବହାର ହେଇଛି। ଏଇ ଜଗନ୍ନାଥ ସଂସ୍କୃତିକୁ ଅବମାନନା କରୁଛନ୍ତି, ଜଗନ୍ନାଥ ସଂସ୍କୃତିକୁ ଅପମାନ କରୁଛନ୍ତି ଏବଂ ଜଗନ୍ନାଥ ସଂସ୍କୃତିକୁ ପୁରା ଭ୍ରଷ୍ଟ କରିଦେଲେଣି। ଆଜି କିଏ ଏହା ପଛରେ? ଆଜି ମୋତେ ତ ଲାଗୁଛି ଆଜି ଯେଉଁ ଏ ସରକାରକୁ ଚଳାଉଛନ୍ତି ଯେଉଁମାନେ, ସେମାନେ ଏ ଜଗନ୍ନାଥଙ୍କ ପ୍ରେମ ନାହିଁ, ଭାରତ ପ୍ରତି ଓଡ଼ିଶା ପ୍ରତି ତାଙ୍କର ଦରଦ ନାହିଁ, ଓଡ଼ିଶାବାସୀଙ୍କ ପ୍ରତି ଦରଦ ନାହିଁ, ଓଡ଼ିଶାର ଲୋକମାନଙ୍କର ଭାବନା ପ୍ରତି ଜଗନ୍ନାଥଙ୍କ ପ୍ରତି ଯେଉଁ ସ୍ନେହ ଯେଉଁ ଭକ୍ତି ଅଛି ତାର ନାହିଁ, ତେଣୁକରି ଏଭଳି ଭାବରେ ମାନେ ଭ୍ରଷ୍ଟାଚାର କରିବା ପାଇଁ ଆଗେଇ ଆସୁଛନ୍ତି। ବିଜେପି ବିଧାୟକ ମାନେ ଆହୁରି ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା, ଦେଖୁଥିବେ ଯେ ବିଜେପି ବିଧାୟକ ମାନେ ବର୍ତ୍ତମାନ ଏଠି ଧାରଣାରେ ବସିଛନ୍ତି, ଆମ ସହିତ ଅନ୍ୟ ବିଧାୟକ ମାନେ ମଧ୍ୟ ଅଛନ୍ତି। ଆଜ୍ଞା କ'ଣ କହିବେ, ଏଠି ଗୋଟିଏ ଏତେ ବଡ଼ ବିଭ୍ରାଟ ହେବ ବୋଲି କେହି କେବେ ଭାବିନଥିଲେ ଏବଂ ଜଗନ୍ନାଥ ମନ୍ଦିରରେ ଉଷୁନା ଚାଉଳ ପଶିବ ଏବଂ ଉଷୁନା ଚାଉଳରୁ ମହାପ୍ରସାଦ ମଧ୍ୟ ରନ୍ଧା ହେବ, ଏ କଥା ବି କେହି କେବେ ସ୍ୱପ୍ନରେ ମଧ୍ୟ ଚିନ୍ତା କରିନଥିଲେ। ଏଭଳି ବିଭ୍ରାଟ କାହିଁକି ହେଲା ଏବଂ ପ୍ରକୃତରେ ଏଇ ଅର୍ପଣ ରଥ ବୁଲେଇବା ଏବଂ ଜଗନ୍ନାଥଙ୍କୁ ବୁଲେଇକି ଚାଉଳ ଗୁଆ ସଂଗ୍ରହ କରିବା, ଏହା ପଛରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ? ସରକାର ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ହୀନ ରାଜନୀତିକୁ ଆସିଯାଇଛି, ଯଦ୍ୱାରା ମାନେ ଶ୍ରୀମନ୍ଦିର ପାଇଁ ଯେଉଁ
4000 माने 800 कोटी माने जोटा खर्च करचंती खाली लेट्रिन बाथरूम बांधी के जोटा करचंती सीटा माने अयोध्या रे माननीय प्रधानमंत्री जो राम मंदिर प्रतिष्ठा करथिले ताको कॉम्पिटिटिव हिसाब रे नहीं कि आके ये जगन्नाथ को माने गाँ गाँ बुलेले जोटा कि महाराजा गजपति पुरी रो तंकर तो माने परमिशन भी देनांती तंकर निष्पत्ति भी नथिला माने नवीन पटनायक गवर्नमेंट जोटा इच्छा थिला सेटा कर दे कि माने हमरो महाप्रभु को अवमानना करचंती जो द्वारा कि आमे आज असेंबली रे तंकर जवाब मागितिलु तापर गो मांस खाइबा लोक भी जो मंदिर पोषुचंती सेटा पई भी आमे डिमांड करबा पई हमर थिला किंतु जोटा एडजर्न कर देले हाउसटा को आ जवाब देवा पई बीजेडी जोरुचंती बीजेडी सरकार उपरे बड़ प्रश्न उठाई आज बीजेपी और गृह मध्यभाग को आसी बीजेपी सदस्य माने हाथ में बैनर धरिकी प्रतिवाद करपण रथर जो उषणा चाउल मिलता से महाप्रसाद रंधा जावाक नहीं कि प्रबल सतोष प्रकाश पाई ताकि बर्तमान बीजेपी सदस्य माने आज हट्टगोल कर प्रतिक्रिया ना आम सहित मुकेश महालिंग अच्छा बीजेपी विधायक अच्छा आज्ञा ये आपड़ के पूर्व शुणी कि एमती उषुना चाउल महाप्रसाद रंधा हम एमती बड़ विभ्राट हम जगन्नाथ संस्कृति इतिहास आप देखु प्रभु जगन्नाथ जगतर नाथ ये जो भाया अपशब्द व्यवहार कर उषुना चाउल भोग लगा महाप्रभु आपको क्षमा देवे ना विजु जनता दल को केबे भी क्षमा देवे ना यहाँ गोटे सरकारी प्रायोजित कार्यक्रम आई कार्यक्रम मध्यम जगन्नाथ संस्कृति को गोटे अपसंस्कृति करने जो विजु जनता दल नवीन सरकार प्रयास प्रयास निश्चित भाव में आप देखिए जगन्नाथ महाप्रभु आमको क्षमा करेंगे ना महाप्रभु केबे भी कहा को क्षमा करेंगे ना एभली विभ्राट हेले प्रकृत आज्ञा ये जो निर्वाचन वर्ष बर्तमान एवं यही समय अर्पण रथ राज्य सारा गाँ गाँ बुलेबा जगन्नाथ को भिकारी भली गोटे डाला ऑटो रे डाला गाड़ी रे बुले एवं चाउल माग जी समस्त अन्न दौंती अन्नदाता जी मानने द्वारा चाउल मगेबा एभली संस्कृति आम जो ओडिशा रे केबे आगुर देख आप देखो यहाँ गोटे गोटे परंपरा नुहे अपरम्परा अपरम्परा भाया कार्यक्रम चली एवं प्रभु जगन्नाथ को लोके दान कर प्रभु जगन्नाथ ना मो निर्वाचन मंडल तो 500 एकड़ अधिका जमी अच्छी तो प्रभु जगन्नाथ को ऑटो डाला रे बुले अर्पण रथ ना रे चाउल गुआ मागवाटा केते दूर यथार्थ लोके बुझी सारे एवं जगन्नाथ महाप्रभुंकर प्रथम सेवक महाराज पुरी रो गजपति महाराज भी कही सारे जे यहा गोटे राजनीतिक प्रचार प्रसार यहा परिचालना कमिटी केबे निष्पत्ति नहीं नथिला एभलिया काम करिया निश्चित भाव यहाँ को भारतीय जनता पार्टी 4.5 कोटी ओडिशावासी तरफ आपको निंदा करुच्ची प्रभु जगन्नाथ संस्कृति केमी सुरक्षा करा सरकार ध्यान देवा कथा दाबी कौन आमे विधानसभा आम दाबी रहिबो जे आ उपरे सरकार सरकार निजर स्पष्टीकरण रखत आम जो इश्यू उठेचु सरकार तापर स्पष्टीकरण रखु एवं मुख्यमंत्री तार जवाब रखत मुख्यमंत्री जवाब मागिच बीजेपी आम सहित सूर्यवंशी सूरज अच्छा धामनगर विधायक आज्ञा ये गोटे एमती विभ्राट हम बोली जगन्नाथ मंदिर रे जगन्नाथ संस्कृति इतिहास रे केबे कई भावी नथिले आपण मन आपण को दल सभापति गत काली प्रेसमिट करते आपण आज विधानसभा रे ए प्रसंग उठाई प्रकृत रे वर्तमान जो स्थिति राज्य रे या को दृष्टि आम जब रखा एभली अर्पण रथ बुलेबा गुआ चाउल बांटिबा जगन्नाथ को भिकारी भली सजाई लोकों सामना को नेबा या पछरे सरकार उद्देश्य देखो मुझे आगुरी कही सरकार जगन्नाथ संस्कृति को कुठारघात करुछंती सभ्यता ओडिया अस्मिता को हताहत करने संपूर्ण लोप करदे लगातार भाव जगन्नाथ को प्रभु जगन्नाथ को जो भाई भाव में हताधार कर ट्रली ऑटो रे जगन्नाथ महाप्रभु को बुलाइबा कथा हो मिछ कही लोकों भावावेग सहित खेलिकी लोकों पाखु चाउल एवं गुआ संग्रह करिबा कथा हो कि आमर निजे भद्रक जिले में जगन्नाथ महाप्रभु को रखि दिगला तीन दिन काल पड़िया खरार सीझिले काकर शीतरे भेदिले लगातार भाव जो घटनाक्रम देखा मिलूँ एवं गत काली एकता
आमे कहिले आम लोक कहे ये राजनीतिक दल ये विरोध करने कहते सरकार जो जांच कमिटीटा या जांच कमिटर सदस्य मैंने कहते हाँ प्रथम आम देखल उष्मा चाउल जापर बस्ता बस्ता चाउल बार मिसा चाउल गला तो गोटे चाउल महाप्रसाद हवा कथा महाप्रसाद कोटी ओडिया जो श्रद्धा अच्छे सम्मान अच्छे जो भल पाइबा अच्छे हनन ताक क्षय कर राज्य सरकार भावे 4.5 कोटी ओडिया एवं समस्त जगन्नाथ प्रेमी भावाबेग उपरे कुटारघात एवं आज बीजेपी यही प्रसंग को लेकिन गृह मध्यभाग प्रबल हट्टगोल करथला एवं वर्तमान समय 11:30 पर्यंत वाचस्पति गृह को मुलतवी करपटे जी आप देखिए बीजेडी विधायक मैंने गांधी मूर्ति तले जो परी हत्याकांड प्रसंग को लेकिन परी हत्याकांड प्रसंग में कोर्ट को राय प्रसंग को लेकिन धारणा बस तेणु विधानसभा वर्तमान अचलावस्था एवं आज यही हट्टगोल भितर 11:30 पर्यंत विधानसभा मुलतवी होवर्त समय कौन स्थित रोचे कारण बीजेपी विधायक मैंने सीधातलक राज्य सरकार स्पष्टीकरण मागिंट उष्णा चाउल प्रसंगे और मुख्यमंत्री स्पष्टीकरण मागिंट तेणु यही हट्टगोल हूँ तो जारी रहीपे जपर्यंत राज्य सरकार पक्षर कौन स्पष्टीकरण आसी नहीं महाविभ्राट जिते महाप्रभु पाखर होने कि निश्चित भाव में जिते राज्य सारा उद्वेग प्रकाश पाई आज विधानसभा विधानसभा बजेट अधिवेशन तृतीय दिन में विरोधी माने जो चाउल मगा जाता से ही चाउल उषुना चाउल मिशि हट्टगोल करते जहाँफल 11:30 पर्यंत गृह को मुलतवी वर्तमान पर्यंत करा जाई आज विधानसभा तृतीय अधिवेशन में प्रश्न काल में गुरुत्वपूर्ण कृषि और कृषक सशक्तिकरण एवं उच्चशिक्षा गणशिक्षा विभाग भली अनेक गुड़ाए गुरुत्वपूर्ण विभाग प्रश्नपत्र प्रश्नोत्तर कार्यक्रम रही धन्यवाद प्रदीप्त आपणकर समस्त सूचना जदि आपणक आम भिडियो भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।